ଆଜି ବିଲେଇ ପାଇଁ ଆମ ଘରେ ସମସ୍ତଙ୍କର ମୁଣ୍ଡ ଟିଣ। କାହିଁକି ଜାଣି ବିଲେଇ ତ ଆପଣମାନେ ଜାଣିଥିବେ, ଆମ ଘରେ ବହୁତ ସାରା ବିଲେଇ ଅଛନ୍ତି। ମାନେ ବିଶେଷ କରି ଦିଟା ତିନିଟା ଅଛନ୍ତି ବିଲେଇ। ତ ବିଲେଇ ସବୁବେଳେ ହିଁ ଆମ ଘରେ ରୁହନ୍ତି, ଗୋଟେ ନହେଲେ ଦିଟା ନିହାତି ଥିବେ। ତ ଏଇ ବିଲେଇଟା ବାପା କହିଲେ କି ଏ ବିଲେଇଟାକୁ ଛାଡ଼ି ଦେଇ ଆସିବା। ମୁଁ କହିଲି, କାହିଁକି ବାପା? କହିଲେ, ନାଇଁ ଦେଖେ, ଇଏ ବିଲେଇ ତ କହୁଛୁ ଏକୁ ରଖିବା। ଏ ବିଲେଇଟା ସତ କଥା କହିବାକୁ ଗଲେ ବହୁତ ବଢ଼ିଆ ବିଲେଇ। ତାର ନାଁ ମୁଁ ଗେଲି ଦେଇଥିଲି। ସେ ମଧ୍ୟ ଗେଲିଟେ ପୁରା। କିନ୍ତୁ ଏମିତି ବାପା କହିବାର କାରଣ ଯେ ଆମ ଘରେ ଗୋଟିଏ ବୋଲି ବିଲେଇ ଥିଲା, ଯିଏ ହେଉଛି ସୁନ୍ଦରୀ। ସିଏ ଦିଟା ଛୁଆ ଦେଇଥିଲା ଆଉ ଦିଟା ଛୁଆ ଭିତରୁ ଗୋଟେ ଛୁଆ ଗୋଟେ ପଳେଇ ଯାଇଥିଲା ଆଉ ଏଇ ବିଲେଇ ରହିଥିଲା। ମାନେ ଗେଲି ବିଲେଇ ଯୋଉ ରହିଥିଲା, ତାକୁ ବାପା ବହୁତ ଗେଲ କରୁଥିଲେ। କିନ୍ତୁ କଣ କରିବେ, ଏବେ ସୁନ୍ଦରୀ ବିଲେଇ ଆହୁରି ତିନିଟା ଛୁଆ ଦେଇଛି ଆଉ ସେ ତିନିଟା ଛୁଆ ଗୁଡ଼ା କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ବାପା କହିଲେ, ଯଦି ଇଏ ବିଲେଇଟା ବଞ୍ଚିବ, ମାନେ ଗେଲି ବିଲେଇଟା ଯଦି ରହିବ ଆମ ଘରେ, ତାହେଲେ ଇଏ ଛୋଟ ଛୋଟ ଛୁଆଙ୍କୁ ମଧ୍ୟ ହଇରାଣ କରିବ, ମାନେ କାମୁଡ଼ି କୁମୁଡ଼ି ଖାଇପାରେ। ତ ସେଇଥିପାଇଁ ବାପା କହିଲେ, ଏ ବିଲେଇଟାକୁ କୋଉଠି ଗୋଟେ ଜାଗାରେ ଛାଡ଼ି ଦେଇ ଆସିବା, ଯେମିତିକି ସେ ସେପଟେ ଶିକାର ତ ଶିଖିଲାଣି, ସେ ଖାଇପାରିବ। କିନ୍ତୁ କଣ କରିବା, ଏ ବିଲେଇଟା ଏତେ ବଢିଆ ବିଲେଇ ନା, ୟାକୁ ଛାଡ଼ିବାକୁ ହିଁ ଇଚ୍ଛା ହଉନି। ଗୁଡୁ ତା ସହିତ ଏତେ ଲାଗେ ଯେ ସେ ଜମା ବି କିଛି ହୁଏନି। ଆହୁରି ଗୁଡୁ ସହିତ ଖେଳେ, ବହୁତ ଭଲ ଲାଗେ। ଗୁଡୁ ତା ସହିତ ବି ଏମିତି ଆସିକି ଗେଲ ହୁଏ। କଣ କରିବା, ଏତେ ଗେଲା ହେଇଯାଇଛି ଏ ବିଲେଇଟି। ୟାକୁ କହିଲେ କଣ ଛାଡ଼ିକି ଆଉ କୋଉଠି ରହିହବ? ଭଲ ଲାଗିବନି ନା। ସେଥିପାଇଁ ଆମ ସମସ୍ତଙ୍କର ମନ ବି ଦୁଃଖ ଆଉ ମୁଣ୍ଡ ବି ଟେନସନ୍, କଣ କରିବେ।